ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ପଞ୍ଚମ ଶ୍ରେଣୀର ବିଜ୍ଞାନର ତୃତୀୟ ଅଧ୍ୟାୟ, ଯାହାକି ଅଛି ପ୍ରାଥମିକ ଚିକିତ୍ସା। ତାର ଆମେ କୋଶ୍ଚିନ୍ ଆନ୍ସର୍ ଉପରେ ପର୍ଯ୍ୟାଲୋଚନା କରିବା। ତାହେଲେ ପ୍ରଥମ କୋଶ୍ଚିନ୍ଟା ଆମର ଅଛି ଠିକ୍ ଆଉ ଭୁଲ। ମୋ ପାଖରେ ବହି ନଥିବାରୁ ମୁଁ ଏମିତି ଗୋଟେ ନୋଟ୍ରେ ପ୍ରସ୍ତୁତ କରିନେଇଛି। ତାହେଲେ 1 ନମ୍ବରରେ ଅଛି କରେ ପ୍ରାଥମିକ ଚିକିତ୍ସା କେବଳ ଡାକ୍ତରଙ୍କ ଦ୍ୱାରା ହୋଇଥାଏ। ଏହା ସମ୍ପୂର୍ଣ୍ଣ ଭୁଲ, କାହିଁକି ନା ପ୍ରାଥମିକ ଚିକିତ୍ସା କୌଣସି ବ୍ୟକ୍ତିଙ୍କ ସାହାଯ୍ୟରେ ମଧ୍ୟ ହୋଇପାରିବ, ସେଇଟା ଡାକ୍ତରଖାନା ଯିବା ପୂର୍ବରୁ ହୋଇଥାଏ। ତାହେଲେ ସେଥିପାଇଁ ଏଇଟା ଭୁଲ। ଖରେ ଅଛି ଥର୍ମୋମିଟରରେ ଶରୀରର ତାପମାତ୍ରା ମପାଯାଇଥାଏ, ଠିକ୍। ଗରେ ଅଛି ଶିଶୁକୁ ତରଳ ଝାଡ଼ା ହେଉଥିଲେ ପାଣି ପିଇବାକୁ ଖାଇବାକୁ ଦିଆଯାଏ ନାହିଁ। ଏଇଟା ହେଲେ କ'ଣ ଠିକ୍ କି ନା? ଏଇଟା ଭୁଲ, କାହିଁକି ନା ତରଳ ଝାଡ଼ା ହେଲେ ପ୍ରଚୁର ପରିମାଣରେ ଆମକୁ ପାଣି ପିଇବାକୁ ହେବ, କାହିଁକି ନା ତରଳ ଝାଡ଼ା ଫଳରେ ଆମ ଶରୀର ଦୁର୍ବଳ ହୋଇଯାଇଥାଏ ଓ ଜଳୀୟ ଅଂଶ ମଧ୍ୟ କମିଯାଇଥାଏ। ଘ ନମ୍ବର, ନାକରୁ ରକ୍ତ ପଡ଼ିଲେ ପାଟି ଦ୍ୱାରା ଶ୍ୱାସକ୍ରିୟା କରାଯାଏ, ଏଇଟା ଠିକ୍। ଉ ନମ୍ବର, ପାଣିରେ ବୁଡ଼ି ଯାଇଥିବା ଲୋକକୁ ଉପରକୁ ଆଣି ଚିତ୍ କରି ଶୁଆଇବା, ଠିକ୍। ତାପରେ 2 ନମ୍ବରରେ ଆମର ଦେଇଛି ପ୍ରାଥମିକ ଚିକିତ୍ସା ବାକ୍ସରେ ରଖାଯାଇଥିବା 3ଟି ଜିନିଷର ନାମ। ତାହେଲେ ଆମେ ତ ବହୁତ ଜିନିଷର ନାମ ଜାଣିଛେ, ଯେମିତିକି ତୁଳା, ବ୍ୟାଣ୍ଡେଜ୍, ଡେଟଲ୍, କପଡ଼ା ଆଉ ମେଡ଼ିସିନ, କିଛି ଜ୍ୱର ଥଣ୍ଡା ଟ୍ୟାବଲେଟ୍ ଆଉ କଇଁଚି, ଏଇସବୁ। ଖାଲି ଆ ମଧ୍ୟରୁ ଆମେ 3ଟିର ନାଁ ଲେଖିବା। ତାପରେ 3 ନମ୍ବରରେ ଦେଇଛି ଗୋଟେ ଥର୍ମୋମିଟରର ଚିତ୍ର ଅଙ୍କନ କରିବାକୁ। ଏଇଟା ହେଲା ଥର୍ମୋମିଟରର ଚିତ୍ର। ଏଇଟା ଭଲସେ ହେଇନି, ଆପଣମାନେ ଟିକେ ଦେଖିକି କରିବେ। ତାହେଲେ 4 ନମ୍ବରରେ ଦେଇଛି କାରଣ ଦର୍ଶାଅ ଯେ ଥର୍ମୋମିଟରକୁ ଜିଭ ତଳେ ବା ପାଖ ସନ୍ଧିରେ 2 ମିନିଟ୍ରୁ କମ୍ କ'ଣ ପାଇଁ ରଖାଯାଏ ନାହିଁ। ତାର କାରଣ ହେଲା 2 ମିନିଟ୍ରେ ଥର୍ମୋମିଟରର ପାରଦ ସ୍ତମ୍ଭ ଶରୀରର ସଠିକ୍ ତାପମାତ୍ରା ସୂଚାଇଥାଏ। 2 ମିନିଟ୍ରୁ ଯଦି ଆମେ କମ୍ ସମୟ ବ୍ୟବହାର କରିବା, ତାହେଲେ ସେ ଶରୀରର ତାପମାତ୍ରା ଜାଣିପାରିବ ନାହିଁ କି ସଠିକ୍ ତାପମାତ୍ରା ମଧ୍ୟ ସୂଚାଇବ ନାହିଁ। 4 ନମ୍ବର ଖ, ସାପ କାମୁଡ଼ିଥିଲେ କ୍ଷତ ଜାଗାର ଉପର ଓ ତଳ ଅଂଶକୁ ବାନ୍ଧି ଦିଆଯାଏ କାହିଁକି? କାରଣ ସାପ କାମୁଡ଼ିବା ମାତ୍ରେ ତାର ବିଷ କ୍ଷତ ସ୍ଥାନରେ ଥିବା ରକ୍ତ ସହିତ ମିଶେ, ଆଉ ସେଇ ରକ୍ତ ଶରୀରରେ ଚାରିଆଡ଼େ ଖେଳାଇଯାଏ। ସେଇ ରକ୍ତ ଚାରିଆଡ଼େ ଖେଳାଇ ନ ଯିବା ପାଇଁ ଆମେ ସାପ କାମୁଡ଼ିଥିବା କ୍ଷତ ଜାଗାର ଉପର ଆଉ ତଳ ଅଂଶକୁ ବାନ୍ଧି ଦେଉ। 5 ନମ୍ବରରେ ଦେଇଛି ହାତ କି କେଉଁ ଜାଗା ଯଦି ପୋଡ଼ିଯିବ ତାହେଲେ ଆମେ କ'ଣ କରିବା? ନା ଯେଉଁ ସ୍ଥାନ ପୋଡ଼ି ଯାଇଥିବ ବା ପୋଡ଼ା ସ୍ଥାନର ଜଳାପୋଡ଼ା ବନ୍ଦ ନ ହେବା ପର୍ଯ୍ୟନ୍ତ ବରଫ ବା ଥଣ୍ଡା ପାଣିରେ ଆମେ ବୁଡ଼େଇ ରଖିବା। ତାର ଜଳାପୋଡ଼ା ବନ୍ଦ ହେଲେ ତାପରେ ଆମେ ଡାକ୍ତରଙ୍କ ପାଖକୁ ଯିବା ଓ ତାଙ୍କ ପରାମର୍ଶ ନେବା। ଖ ନମ୍ବର, ପାଣିରେ ବୁଡ଼ି ଯାଉଥିଲେ କ'ଣ କରିବା? ପାଣିରେ ବୁଡ଼ି ଯାଉଥିବା ବ୍ୟକ୍ତିକୁ ସଙ୍ଗେ ସଙ୍ଗେ ପାଣିରୁ ବାହାର କରି ଆଣିବା ଆଉ ଚିତ୍ କରି ଶୁଆଇଦେବା। ଚିତ୍ କରି ଶୁଆଇ ପେଟକୁ ଚିପିକି ପେଟରେ ଥିବା ପାଣିକୁ ବାହାର କରିବା ଓ ତାପରେ ଡାକ୍ତରଙ୍କ ପରାମର୍ଶ ନେବା ଯେ କ'ଣ କରିବା ଦରକାର। ଗ ନମ୍ବରରେ ଅଛି ଯଦି କିଛି କ୍ଷତ ହୋଇଯାଏ ତାହେଲେ କ'ଣ କରିବା? ମୁଣ୍ଡ ଫାଟିଗଲେ କିଛି ଯଦି ହେବ କ'ଣ କରିବା? ତାହେଲେ କ୍ଷତ ସ୍ଥାନକୁ ହାତରେ ଆମେ ଚାପି ରଖିବା ଓ ତାପରେ ସେଇ ସ୍ଥାନକୁ ଭଲ ଭାବରେ ସଫା କପଡ଼ାରେ ପୋଛି ସଫା କରିବା, ଯେପରି ତା ଦେହରେ ଧୂଳି ନ ରହିଯାଏ। ପୋଛି ସାରିଲା ପରେ ତା ଦେହରେ ଆମେ ଔଷଧ ଲଗେଇକି ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପାଖକୁ ନେବା ଓ ତାଙ୍କ ପରାମର୍ଶ ଅନୁଯାୟୀ ଚିକିତ୍ସା କରିବା। ଧନ୍ୟବାଦ। ତାହେଲେ ଆଜି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟା କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ଅଧିକରୁ ଅଧିକ ସେୟାର କରନ୍ତୁ, ଯେପରି ମୁଁ ଆପଣଙ୍କ ପାଖରେ ଅନ୍ୟ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିପାରିବି।